ଆପଣ ଗୋବର୍ଦ୍ଧନ ବାବୁ ତ? ଗୋବର୍ଦ୍ଧନ ନା ନା ମୁଁ ଗୋବର୍ଦ୍ଧନ ବାବୁ ନୁ। ହଁ ସେଇ ଗୋବର୍ଦ୍ଧନ ତ ଆପଣ? ଆଜ୍ଞା। ଯୋଉ ଆମ ସାର୍ କିଛି କଥା ହେବେ ସେ କାମ ରିଗାର୍ଡିଂ କିଛି କଥା ଥିଲା। ବୁଝିଲି ବୁଝିଲି କାମ ତମେ ମିସ୍ତ୍ରୀ କାମ ଆগে ମୁଁ କରୁନି ଆଉ ଯଦି କହିବ ଇଟା ବୁଆ କାମ ଟିକେ କରିଦେବି ହେଲେ 500 ଟଙ୍କା ନେବି ଆଉ ଗୋଟେ ନମ୍ବର 1 ନେବି। ଆରେ ନାଇଁ ନାଇଁ ସେ କାମ ନୁହଁ ଭାଇ। ବୁଝିଲି ଆଉ ଆପଣ ଚାତ କାମ କଥା କହୁଛନ୍ତି କି? ଆଜ୍ଞା ମୁଁ ଏବେ ଚାତ କାମ ଆଉ କରୁନି ସେ ମଝିରେ କାମ କରୁଥିଲି ଚାତରୁ ଗଳି ପଇଲି ମୋ ଗାଣ୍ଡିରେ ରଡ୍ ପଶିଗଲା ଯଦି କହିବେ ରଡ୍ ମୁଡାମୁଡି କାମ କରିଦେବି। ଆରେ ଭାଇ ସେ କାମ ବି ନୁହଁ। ବୁଝିଲି ଆପଣ ସେଇ ଯୋଉ ଗୁଅ ଟାଙ୍କି ସଫା କରିବା କଥା କହୁଛନ୍ତି କି ସେଇଟା ତ ମୋ ଫେଭରାଇଟ। ଆପଣ ଗୋଟେ କାମ କରିବେ ମତେ 1000 ଟଙ୍କା ଦେବେ ଆଉ ଗୋଟେ 100 ପାଇପର ଦେବେ ମୁଁ କରିଦେବି ଆଉ ହେଲେ ଜିନିଷ କହୁଛି କଣ କଣ ଦରକାର ହବ ଆପଣ ଗୋଟେ ବ୍ଲିଚିଂ ପାଉଡର ଆଣିବେ। ବାଲି ପୁରେଇ ଦେଇଛ ପାଟିରେ ବେଶୀ କଥା କହୁଛି। ଚୁପ୍ ତତେ କହିଲି ଶୁଣିବୁ ନା ଶୁଣିବୁନି ମୋ କଥା? ଶୁଣିବି ଯେ 100 ପାଇପର କ୍ୱାର୍ଟଟା ଦବ।